ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣ ଗୋଟେ ନୂଆ ରେସିପି କରି ନେଇ ଆସିଛନ୍ତି ଯାହାର ନାଁ ହେଉଛି ବିରି ଆଳୁ ଚପ୍। ଆଜ୍ଞା, ବିରି ଆଳୁ ଚପ୍ କେମିତି ପ୍ରସ୍ତୁତି ପ୍ରଣାଳୀ ଦେଖି ଚାଲନ୍ତୁ। ପ୍ରଥମେ କ'ଣ ଆଳୁକୁ ପୁରା ସ୍ମାସ୍ କରିକି କଷିଦେବେ। ଆପଣ ପୁରା ଭଲସେ ଫାଇନଲି ତାକୁ ସ୍ମାସ୍ କରିଦେବେ। ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, କାଶ୍ମୀର ପାଉଡ଼ର ଆଉ ଟିକେ ଚିକେନ୍ ମସଲା ପକେଇଲେ ଭଲ ଲାଗିବ, ସ୍ୱାଦଟା ଭଲ ଲାଗିବ। ତାକୁ ତାପରେ ଏମିତି ଗୋଟି ଗୋଟି କରିକି ବିରି ଭିତରେ ପକେଇଦେବେ। ବିରିରେ ପକେଇଲା ପରେ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଛାଣିକି ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଛାଣିବେ। ତାପରେ କଡ଼େଇ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆପଣ କାଢ଼ିଦେବେ, ପଦାକୁ କାଢ଼ିନେବେ। ଆଉ ତାପରେ ତାକୁ ଥଣ୍ଡା ହେଲା ପରେ ପୁରା ସମସ୍ତଙ୍କ ଘର ପରିବାର ସହିତ ବାଣ୍ଟି ଖାଇବେ। ଆଉ ଦେଖିବେ ଟେଷ୍ଟଟା କେମିତି ଲାଗୁଛି। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଇଏ ହେଉଛି ବିରି ଆଳୁ ଚପ୍ର ପ୍ରସ୍ତୁତି ପ୍ରଣାଳୀ।